ଆଉ କିଛିଦିନ ପରେ ଶୀତର ପ୍ରକୋପ ବୃଦ୍ଧି ପାଇବ, ଆଉ ଏହି ସମୟରେ ହିଁ ଗୋଟିଏ ରୋଗ ଆପଣଙ୍କୁ ମାଡ଼ି ବସିବ, ସେଇଟା ହେଉଛି ହୃଦଘାତ ସମସ୍ୟା। ତେବେ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି ଯେ ଆପଣ ଶୀତ ଦିନରେ କିପରି ହୃଦଘାତ ସମସ୍ୟାରୁ ମୁକ୍ତି ପାଇବେ। ଆଉ ଆପଣମାନେ ଯଦି ଓଡ଼ିଆ ଜୀବନରେ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ଘଣ୍ଟି ଆଇକନ୍ ଆସିବ ସେଇଟିକୁ କ୍ଲିକ୍ କରନ୍ତୁ। ତେବେ ଥଣ୍ଡା ଦିନ କେତେକ ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ, ଏହାର ସବୁଠୁ ଖରାପ ପ୍ରଭାବ ଆମର ହୃତ୍ପିଣ୍ଡରେ ପଡ଼ିଥାଏ। କାର୍ଡିଓଲୋଜିଷ୍ଟ ବିଭାଗରେ ଡାକ୍ତରଙ୍କ କହିବା ଅନୁସାରେ ଥଣ୍ଡା ଦିନେ ହୃଦଘାତ ହେବାର ଆଶଙ୍କା 53% ବଢ଼ିଯାଏ। ଥଣ୍ଡା କାରଣରୁ ହୃତ୍ପିଣ୍ଡର କୋଷ ଗୁଡ଼ିକ ଶୁଖିଯାଏ, ଏହି କାରଣରୁ ହୃତ୍ପିଣ୍ଡ ଯାଏ ରକ୍ତ ଓ ଅମ୍ଳଜାନ ଠିକ୍ ପରିମାଣରେ ପହଞ୍ଚି ପାରେ ନାହିଁ। ଏହାଦ୍ୱାରା ବ୍ଲଡ୍ ପ୍ରେସର ବଢ଼ିଯାଏ, ଯାହା ହୃଦଘାତର କାରଣ ହୋଇପାରେ। ଯଦି କିଛି ସାବଧାନତା ଅବଲମ୍ବନ କରିବେ ତାହେଲେ ଥଣ୍ଡା ଦିନ ହୃଦଘାତ ସମସ୍ୟାରୁ ବଞ୍ଚିପାରିବେ। ପ୍ରଥମ, ଥଣ୍ଡାରୁ ବଞ୍ଚିବା ପାଇଁ ଯେତେ ଅଧିକ ହୋଇପାରିବ ଗରମ କପଡ଼ା ପିନ୍ଧନ୍ତୁ। ବାହାରକୁ ଗଲା ସମୟରେ ମୁଣ୍ଡରେ ସ୍କାର୍ଫ କିମ୍ବା ଗରମ ମଫଲର ଦ୍ୱାରା ଢାଙ୍କି ରଖନ୍ତୁ। ଦ୍ୱିତୀୟରେ, ଘର ଭିତରେ ତାପମାତ୍ରାକୁ କମ୍ କରନ୍ତୁ ନାହିଁ। ଯଦି ସମ୍ଭବ ରୁମ୍ରେ ଆପଣ ହିଟର୍ ବ୍ୟବହାର କରନ୍ତୁ କିମ୍ବା ଥଣ୍ଡା ପବନ ଭିତରକୁ ଛାଡ଼ନ୍ତୁ ନାହିଁ। ତୃତୀୟରେ, ଥଣ୍ଡା ଦିନେ ସର୍ବଦା ଗରମ ଖାଦ୍ୟ ଖାଆନ୍ତୁ ଓ ଉଷୁମ ପାଣି ପିଅନ୍ତୁ। ଥଣ୍ଡା ଲାଗିଲେ ମଦ, ସିଗାରେଟ୍ କିମ୍ବା ଅନ୍ୟ କୌଣସି ନିଶା ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ନିଶା ଦ୍ୱାରା ସମ୍ପୂର୍ଣ୍ଣ ଶରୀର ସଙ୍କୁଚିତ ହୋଇପାରେ ଆଉ ଶୀତର ପ୍ରକୋପ ବୃଦ୍ଧି ହୋଇପାରେ। ଆପଣଙ୍କଠାରେ ଯଦି କିଛି ହୃଦଘାତ ଜନିତ ସମସ୍ୟା ଦେଖାଦେଉଛି ତାହେଲେ ଡାକ୍ତରଙ୍କ ସହ ତୁରନ୍ତ ସାକ୍ଷାତ କରନ୍ତୁ, ଡେରି କରିବା ଠିକ୍ ନୁହେଁ। ପ୍ରତିଦିନ ସକାଳେ 15-20 ମିନିଟ୍ ଖରାରେ ବସନ୍ତୁ, ଏହାଦ୍ୱାରା ଶରୀର ଗରମ ହେବ, କୋଲେଷ୍ଟ୍ରଲ କମିବ ଓ ଆପଣଙ୍କୁ ଭିଟାମିନ୍ ଡି ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।